जे गुरु देवता देव सखा सुदर देव सर्वदाता तू देव सखा सुदर तू देव सर्वदाता स्वामी जावत चंद्र दिवा कर जाऊ श्री जगन्नाथ गोटी हृदरे मो थाऊ श्री जगन्नाथ गोटी हृदरे मो थाऊ कहउचंती सारला दासे जो पर्यंत चंद्र थिबो सूर्य थिबो हे प्रभु हे जगन्नाथे तमे हृदय रे था केते बेलर समय सारला दास होउचंती कपिलेन्द्र देवंकर समयर लोक आगुरु ठाकुर राजा राजा बोली कुहा होतला हेले गजपति उपाधि प्रचलन हेला कपिलेन्द्र देवंकर समय उत्कलर गंगवंशर शेष राजा चतुर्थ भानुदेव सपुत्रिक थिले ତାଙ୍କର ଦେହାନ୍ତ ହୁଅନ୍ତେ ତାଙ୍କର ଜଣେ ସାମନ୍ତ ରାଜାଙ୍କ ସୁପୁତ୍ର କପିଳେଶ୍ୱରଙ୍କୁ ପାତ୍ର ମନ୍ତ୍ରୀ ସାମନ୍ତ ପଣ୍ଡିତମାନେ ଅଭିଷେକ କଲେ କିନ୍ତୁ ସେ ସମୟର କଥାଟେ କହିବା ଉଚିତ ମଣିବି ଭାଟ ଯିଏ ଭାଟ ମନ୍ତ୍ରୀ ଯିଏ ମନ୍ତ୍ରୀ ଭାଟ କେବେ ମନ୍ତ୍ରୀ ହୋଇପାରେ ନା ମନ୍ତ୍ରୀ କେବେ ଭାଟଗିରି କରେ ଚତୁର୍ଥ ଭାନୁଦେବଙ୍କ ସମୟରେ ମୋଗଲମାନେ କୌଶଳ କରି ଉତ୍କଳକୁ କବଜା କରିବାକୁ ଚେଷ୍ଟା କଲେ ଭାଟମାନଙ୍କ ଗହଣରେ ସବୁବେଳେ ରହି ମଦମତ ରହୁଥିବା ରାଜା ତେଣୁ ତାଙ୍କ ନାମ ମତ୍ତ ଭାନୁଦେବ ତାଙ୍କୁ ଭାଟମାନଙ୍କ ଦ୍ୱାରା ଜଣାଇ ଦିଆଗଲା ଯେ ଚମତ୍କାର ନର୍ତ୍ତକୀମାନେ ଆସିଛନ୍ତି ସେମାନଙ୍କର ନୃତ୍ୟ ଦେଖିବାକୁ ହେବ ନଦିଆରୁ ଆସିଛନ୍ତି ନର୍ତ୍ତକୀ ଭାନୁଦେବ ବିହୋଳିତ ହେଲେ ରାଜି ହେଲେ ଭାଟମାନଙ୍କ ଗହଣରେ ନୃତ୍ୟ ଦେଖିବାକୁ ଗଲେ ନା ତାଙ୍କ ସାଙ୍ଗରେ ଗଲେ ସେନାପତି ରାମମନ୍ତ୍ରୀ ନୃତ୍ୟ ଚାଲିଲା ନୃତ୍ୟ ମଝିରେ ଏମିତି ପାନୀୟ ପରିବେଷଣ କରାଗଲା ଯେ ଯେଉଁମାନେ ତାଙ୍କ ସାଙ୍ଗରେ ଗହଣରେ ଥିଲେ ସେମାନେ ଧୀରେ ଧୀରେ ପିଉ ପିଉ ସମସ୍ତେ ଶୋଇପଡ଼ିଲେ ସମସ୍ତେ ଚେତା ହରାଇଲେ କେବଳ ଏକମାତ୍ର ରାଜା ସେ ଚେତା ଥାନ୍ତି ବାଜା ବଜାଉଥିବା ମୋଗଲ ସେନାପତିଟି ହଠାତ୍ ତାର ବେଶ ପରିବର୍ତ୍ତନ କଲା ଆଉ କହିଲା ରାଜା ତମେ ବନ୍ଦୀ ତାପରେ ଯାହାଙ୍କ ପେଟରେ ହଜମ ହେବ ନାହିଁ ସେମାନେ ସିନା ଶୋଇପଡ଼ିଲେ ରାଜା କିନ୍ତୁ ଚେତା ଥିଲେ ଆଉ କହିଲେ ଗୋଟେ ସେନାପତି ପାଖରୁ ଏମିତି ବ୍ୟବହାର ଆଶା କରାଯାଏ କି ସୁନ୍ଦର ମୂର୍ତ୍ତି ଉତ୍କଳ ଚାରୁକଳାର କି ନିଦର୍ଶନ ରାଜା ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଲେ କଥାବାର୍ତ୍ତା ଭିତରେ ବୁଝାମଣା ହେଲା ତାଙ୍କୁ ଧନ ରତ୍ନ ଗଜ ଏସବୁ ଉପହାର ଦିଆଗଲା ଦେଲା ପରେ ସେ ଛାଡ଼ିଦେଲେ ଶ୍ରୀକ୍ଷେତ୍ରକୁ ଆସିଲେ ରାଜା ବହୁତ ବଡ଼ ଭୋଜି କରାଗଲା ଆଉ ସେ ଭୋଜିରେ ସମସ୍ତଙ୍କୁ ନିମନ୍ତ୍ରଣ କରାଗଲା ସେଇ ନିମନ୍ତ୍ରଣ ଭିତରେ ସେତେବେଳେ ବେଶ ପାଞ୍ଚ ହତା ମର୍ଦ୍ଦ ହେଲେ ମଧ୍ୟ ଗରିବ ଥିବା ଲୋକଟିଏ ସବୁବେଳେ ସେ ବସିଥାଏ ବିମଳାଙ୍କ ମନ୍ଦିର ସାମ୍ନାରେ ଲୋକମାନେ କହିଲେ ଏଇ ଗଜପତିଙ୍କର ଭୋଜି ହେଉଛି ସମସ୍ତଙ୍କୁ ଦେଉଛନ୍ତି ତେଣୁ ତୁ ବି ସେଠିକି ଚାଲ ସେ ଟିକେ ଅନେଇଲା ହସିଦେଲା କହିଲା ଗଜପତି ନା ଗଧପତି ଭାଟମାନଙ୍କୁ ଟିକେ ଦରକାର ଟିକେ ମସଲା ଦରକାର ରାଜାମାନଙ୍କ କାନରେ କହିବା ପାଇଁ ତାଙ୍କୁ ଗୋଟେ ବଢ଼ିଆ ମସଲା ମିଳିଗଲା ଯେଉଁଥିରେ ରାଜା ଖୁସି ହେବେ ଆଉ ସେମାନେ ହୁଏତ କିଛି ଲାଭ ପାଇବେ ସେମାନେ ଯିଏ କହିଲେ ଆଜ୍ଞା ଦେଖନ୍ତୁ ସେ ଲୋକ ଏମିତି କହୁଛି ରାଜା ଟିକେ ଚିନ୍ତା କଲେ ଆଉ ତାପରେ କହିଲେ ମୁଁ ତା ପାଖକୁ ନିଜେ ଯିବି ଆଶ୍ଚର୍ଯ୍ୟ ହେଲେ ଭାଟମା ତାପରେ ରାଜା ଗଲେ ବିମଳାଙ୍କ ମନ୍ଦିର ପାଖରେ ପହଞ୍ଚିଲେ ତାକୁ ଚାହିଁଲେ ଏବଂ କହିଲେ କ'ଣ ତୁମର ନା ନା କପିଳା ତମେ ଚାଲ ଆପଣ କିଏ ସାଙ୍ଗେ ସାଙ୍ଗେ ଲୋକମାନେ ତୁ ଚିହ୍ନିପାରୁନୁ ସେ ହେଉଛନ୍ତି ଗଜପତି ତୁ ତାଙ୍କୁ ଗଜପତି କହୁଥିଲୁ
ସିଏ ଧୀରେ ତଳକୁ ମୁଣ୍ଡ ପୋତିଲା ଆଉ କହିଲା ହଁ ଠିକ୍ ତ କହିଥିଲି। ରାଜା ବସି ପଡ଼ିଲେ, ତାକୁ ଆଉଁସି ଦେଲେ। ବିମଳାଙ୍କ ପାଖରେ ପଡ଼ି ରହିଥିବା ବାଳକ ଯେ ସାଧାରଣ ବାଳକ ନଥିଲା, ସିଏ କେମିତି ଜାଣିବ କାହିଁ କେତେ ଦୂରରେ ଘଟିଥିବା ଘଟଣାର କଥା, ସେ କେମିତି କହିବ ସେ ଗଧପତି ବୋଲି। ଏମିତି କଥାଟେ ସେ କେମିତି କହିବ, ରାଜା ଗଜ ହରେଇଛନ୍ତି, ଏ କଥା ଭାଟମାନେ ବି ତ ଜାଣିନାହାନ୍ତି। ତାପରେ ତାକୁ କହିଲେ, ଆହା ଅରୁଣ ନମସ୍କାର କରୁଛନ୍ତି, ସେଇ ମୁଦ୍ରାରେ ଅଛନ୍ତି, ସିଏ ଦେଖୁଛନ୍ତି, ଆହା କେତେ ସୁନ୍ଦର ଫୁଲରେ ସଜ୍ଜିତ ହେଇଥିବା ଶ୍ରୀମନ୍ଦିର। ତମ ବାସ କୁଆଡ଼େ ଗଲା? ଫୁଲର ବାସ୍ନା ନଥିଲେ ଫୁଲର କି ମୂଲ? ଫୁଲ କହେ ନାହିଁ ଆପଣ ମୋହକ, କେତେ ମିଠା ନିଜ ସୁର କହିନି କହିଲି, ଆପଣାର ବାସ ଆପେ ଚହଟଇ, ମନ କିଣେ ନାହିଁ କେବେ ବଡ଼େଇ କାହାରି। ଫୁଲ କହେ ନାହିଁ ଆପଣ ମୋହକ, କେତେ ମିଠା ନିଜ ସୁର କହେନି କହିଲି। ଯେଉଁ ରଥରେ ଠାକୁର ବସିଗଲା ପରେ ସେ ରଥ ପାଲଟି ଯାଇଛି ଦେଉଳ, ସେଠି ସେ ଶ୍ରୀମନ୍ଦିର ସାଙ୍ଗରେ ପ୍ରତିଯୋଗିତା କରିବା ପାଇଁ ହୁଏତ ଚେଷ୍ଟା କରିଛି। ଦେଖ, ସାମାନ୍ୟ କାଠର ରଥଟିଏ ମୁଁ ଆଜି ଶ୍ରୀମନ୍ଦିର। ସେଠି ବଳରାମ ଦାସଙ୍କ କଥା ମନେ ପଡ଼ିବ, କିନ୍ତୁ ତା ପୂର୍ବରୁ ମୁଁ କଥାଟା ସାରିଦିଏ। ମତ ଭାନୁଦେବ ବସି ପଡ଼ିଲେ, ତାକୁ ଆଉଁସି ଦେଲେ, ତାକୁ ସାଙ୍ଗରେ ଧରିକିରି ଗଲେ କପିଳାକୁ, ଭୋଜି ହେଲା। କିନ୍ତୁ ଆଉ କପିଳାକୁ ସେ ପାଖରୁ ଛାଡ଼ିଲେ ନାହିଁ। ପରବର୍ତ୍ତୀ ସମୟରେ ତାଙ୍କର ତ ପିଲାପିଲି ନଥିଲେ, ସେ କପିଳା ହେଲା କପିଳେନ୍ଦ୍ର ଦେବ। ଶୁଣାଯାଏ, ଗାଈଆଳ ପିଲା କପିଳା କାଶିଆ ସାଙ୍ଗରେ ଗାଈ ଜଗିଲା ବେଳକୁ ଯେତେବେଳେ ସେ ଟିକେ ଘୁମେଇ ପଡ଼ିଥିଲା, କାଳେ ତା ମୁହଁରେ ଖରା ପଡ଼ିଲା ବେଳକୁ ସର୍ପ ଆସିକରି ସେ ଖରାକୁ ଆଢୁଆଳ କରିଥିଲେ। ସେମିତି ଯେଉଁଠି ହୁଏ ସେଠି ରାଜଯୋଗ ଥାଏ। କପିଳେନ୍ଦ୍ର ଦେବ ରାଜା ହେଲେ, ମେଘନାଦ ପାଚିରି ତିଆରି କଲେ, ଆଉ ତାଙ୍କଠୁ ଆରମ୍ଭ ହେଲା ସୁନା ବେଶର ପରମ୍ପରା। ସୁବର୍ଣ୍ଣର ବେଶରେ ମଣ୍ଡିତ ହୋଇ ଜଣେଇଲେ ଯେ, ପ୍ରଭୁ ତୁ ହଉଛୁ ସବୁ, ମୁଁ ତୋର ରହିତ, ମୁଁ ତୋର ସାମାନ୍ୟ ସେବକ। ଯେଉଁ ସୁନ୍ଦର ମେଘନାଦ ପାଚିରି ଆମେ ଦେଖୁଥାଏ, ସେ ପାଚିରି ସେତେବେଳେ ସୃଷ୍ଟି ହେଇଛି। ପୁରୀ ରହି ଅଛି କରୁଣା ସମୁଦ୍ର, ସରିତ କେବେ ପୁରୀ ରହି ଅଛି କରୁଣା ସମୁଦ୍ର, ସରିଯିବ ତହୁଁ କେତେ କୁଶାଗ୍ର ବିନ୍ଦୁରେ ସୁଖୀ ହୋଇବି ମୁଁ, କୁଶାଗ୍ର ବିନ୍ଦୁରେ ସୁଖୀ ହୋଇବି ମୁଁ, କୋଟି ଜନ୍ମ ପରି ଜନ୍ତେ। ବ୍ରଜନାଥ ବଡ଼ ଜେନାଙ୍କର କି ସୁନ୍ଦର କଥା, ଯିଏ ଯୁଆଡ଼େ ଯେଉଁଠି ଜନ୍ମ ହୋଇଛନ୍ତି ତାଙ୍କର କୃପା ବଳରେ ତାଙ୍କରି କଥା ହିଁ ଲେଖିଛନ୍ତି। ପ୍ରଭୁ ନିଜେ ନିଜ ଭିତରେ ନ ରହିଲେ କ'ଣ ଏ କଥା ଲେଖିହେବ? ଯଦି ପ୍ରଶ୍ନ ହୁଏ କାହିଁକି ସେ ଭକତର, କାହିଁକି ସେ ଭକତ ପଛେ ପଛେ ଆହେ, ଏତିକି କଥା କ'ଣ ଜଣାପଡ଼ିବ ନାହିଁ? ଯଦି ଭକତ ନଥାନ୍ତା ଭଗବାନଙ୍କୁ କିଏ ଏମିତି ପାଳିଥାନ୍ତା, କିଏ ଏମିତି ପୂଜିଥାନ୍ତା, ଭଗବାନଙ୍କର ମାନ କୋଉଠି ଥାନ୍ତା? ଭକତ ନଥିଲେ କିଏ ସେ ଗାଇବ ଭକତି ମଧୁର ଗୀତ, ଭକତ ନଥିଲେ କିଏ ସେ ଗାଇବ ଭକତି ମଧୁର ଗୀତ। ଆମେ କପିଳେନ୍ଦ୍ର ଦେବଙ୍କର କଥା ହଉଥିଲେ। ସର୍ବପ୍ରଥମେ ସେ ଯେତେ ସୂର୍ଯ୍ୟବଂଶ ସ୍ଥାପନ କଲେ, 1435 ମସିହା ଜୁନ ମାସ 29 ତାରିଖ, ସେଇଦିନଠୁ ସେ ହେଲେ ରାଜା କପିଳେନ୍ଦ୍ର ଦେବ। ସର୍ବପ୍ରଥମେ ଉତ୍ତର ଦିଗକୁ ଯୁଦ୍ଧ ଯାତ୍ରା କରି ଗୌଡ଼ ରାଜ୍ୟର ମୁସଲମାନ ଶାସକମାନଙ୍କୁ ପରାସ୍ତ କଲେ। ମତ ଭାନୁଦେବକୁ ଯେଉଁମାନେ ନିର୍ଯାତିତ କରିଥିଲେ ତାର ସେ ପ୍ରତିଶୋଧ ନେଲେ। ପରେ ହୁଗୁଳି ନଦୀ ପର୍ଯ୍ୟନ୍ତ ଭୂଖଣ୍ଡ କଳିଙ୍ଗ ଅଧୀନକୁ ଆସିଲା। ତାପରେ ଦକ୍ଷିଣକୁ ଧ୍ୟାନ ଦେଲେ, ଉପାନ୍ତ ଅଞ୍ଚଳରେ ଅଶାନ୍ତି ସୃଷ୍ଟି କରୁଥିବା ସାମନ୍ତ ରାଜାମାନଙ୍କୁ ନିଜର ଅଧୀନକୁ ଆଣି ଗୋଦାବରୀ ପର୍ଯ୍ୟନ୍ତ ଏହି ଅଂଶ ଉତ୍କଳ
ଥିଲେ ମଧ୍ୟ ସେ ସକଙ୍ଗ ରାଜାଙ୍କ ସମୟକୁ ସ୍ୱାଧୀନ ହୋଇଯାଇଥିଲେ। କପିଳେନ୍ଦ୍ର ଦେବ କାବେରୀ ପର୍ଯ୍ୟନ୍ତ ଜୟଯାତ୍ରା କରି ଅଧିକାର କଲେ। ଗଙ୍ଗାଠୁ କାବେରୀ ପର୍ଯ୍ୟନ୍ତ ଉତ୍କଳ ହେଲା 1450 ମସିହା ବେଳକୁ। ଗୌଡ଼ ନବକୋଟି ଯୋଟା ନଟ ଦୁର୍ଗ କୁହାଯାଏ କର୍ଣ୍ଣାଟକ କଳବର୍ଗ ଆଦି ଭୂଖଣ୍ଡ ଜୟ କରିବାରୁ ତାଙ୍କର ନୂତନ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟକ କଳବର୍ଗେଶ୍ୱର ବିରାଧି ବୀରବର ଶ୍ରୀ ଶ୍ରୀ କପିଳେନ୍ଦ୍ର ଦେବ। ତାପରେ ଉଲ୍ଲେଖ କରିବା କଥା ଯେ ତାଙ୍କ ପୂର୍ବରୁ ଉତ୍କଳର କୌଣସି ରାଜା ଗଜପତି ଉପାଧି ପ୍ରାପ୍ତ ହୋଇନଥିଲେ। ତାଙ୍କ ସୈନ୍ୟବାହିନୀରେ ବହୁ ସଂଖ୍ୟକ ଗଜ ବା ହାତୀ ନିଯୁକ୍ତ ହୋଇଥିବାରୁ ସେ ସେମାନଙ୍କର ଅଧୀଶ୍ୱର ହେଲେ। ତେଣୁ ସେ ହେଲେ ପ୍ରଥମ ଗଜପତି। ସେ ତା ପରଠାରୁ ସେଇ ଗଜପତି ଉପାଧି ଅଛି, ହାତ ଟେକି ଦେଉଛନ୍ତି ଭକ୍ତମାନେ, ପ୍ରଭୁଙ୍କର ଚିତ୍ର ଉତ୍ତୋଳନ କରିବା ପାଇଁ ମନ କରୁଛନ୍ତି। ହେଲେ ପ୍ରଭୁ ଚାହିଁଛନ୍ତି କେଉଁଠୁ ଟିକେ ତୁଳସୀ, କାହା ମନରେ ଟିକେ ଛାଇ, କାହା ମନରେ ଟିକେ ଆବେଦନ, ଭକ୍ତି ଭାବରେ ସନ୍ତୁଷ୍ଟ ହେଉଥିବା, ଭକ୍ତି ଭାବରେ ନିବନ୍ଧିତ ହେଉଥିବା, ଭକ୍ତି ଭାବରେ ହଜି ଯାଉଥିବା, ଭକ୍ତି ଭାବରେ ରତ୍ନ ସିଂହାସନ ଶାଢ଼ୀ ଭକ୍ତର ପଛେ ପଛେ ବୁଲୁଥିବା ଏ ଠାକୁରକୁ କିଏ ବା ପାରିବ, କିଏ ବାନ୍ଧି ପାରିବ ତାକୁ। ନମସ୍ତେ ହେ ଜଗନ୍ନାଥ ସକଳ କାରଣ, ନମସ୍ତେ ହେ ଜଗନ୍ନାଥ ତୁଳସୀ ରମଣ। ହରିବଂଶର କଥା, ତାଙ୍କରି କଥାକୁ ନେଇ ଭକ୍ତମାନେ କାହିଁ କେତେ ପ୍ରକାରେ ବିଭିନ୍ନ ପ୍ରକାର ନୈବେଦ୍ୟ ବାଢ଼ିଛନ୍ତି।